ଓଡ଼ିଶା ଆଉ ଗୋଟେ ଥର ରେଡି ଅଛି ଏକ୍ଜୋଟିକ୍ ଖାଦ୍ୟ ସହିତ। ଓଡ଼ିଶାର ମସଲାର ରାଣୀମାନେ ବନେଇବେ ମସଲା ସାଙ୍ଗେ କିଛି କାହାଣୀ। ଯେହେତୁ ରୁଚି ଫିସ୍ ମସଲା ବହୁତ ଫେମସ୍, ତ ଆମେ ସେଇଥିରେ ଗୋଟେ ଫିସ୍ର ଯେଉଁ ଡିଶ୍ ଆମେ ସବୁବେଳେ ଘରେ ବନାଉ ସେଇଟା ବନାଉ। ଶେଫ୍ ରମେଶ କରିବେ କିଛି କମାଲ ଆଉ ବନେଇବେ ରେସିପି ବେମିଶା। ये आपका जो बना रहे हैं ये छेना चॉप है ना। तबे देखिबा को भूलिबे नि आमर ही डबल धमाल एपिसोड मो सहित केवल आर्गस न्यूज रे। प्रेजेंटिंग स्पॉन्सर रुचि फूड लाइन, कर लो दोस्ती सेहत से।